Some polite phrases କେତେକ ନମ୍ର ବା ଶିଷ୍ଟାଚାର ବାକ୍ୟାଂଶ। Some polite phrases କେତେକ ନମ୍ର ବା ଶିଷ୍ଟାଚାର ବାକ୍ୟାଂଶ। I am sorry I could not make it that day। ମୁଁ ମିଶିବାର ସମୟ ଦେଇଥିଲି କିନ୍ତୁ ମିଶି ପାରିଲି ନାହିଁ, ଏଥିପାଇଁ କ୍ଷମା ଦିଅନ୍ତୁ। I am sorry I could not make it that day। ମୁଁ ମିଶିବାର ସମୟ ଦେଇଥିଲି କିନ୍ତୁ ମିଶି ପାରିଲି ନାହିଁ, ଏଥିପାଇଁ I am sorry I could not make it in time। ମୁଁ ନିର୍ଦ୍ଧାରିତ ସମୟରେ କରିପାରିଲି ନାହିଁ, ଏଥିପାଇଁ ଦୁଃଖିତ। I am sorry I could not make it in time। ମୁଁ ନିର୍ଦ୍ଧାରିତ ସମୟରେ କରିପାରିଲି ନାହିଁ, ଏଥିପାଇଁ ଦୁଃଖିତ। I am sorry I got little late। କ୍ଷମା କରନ୍ତୁ ମୋର ଡେରି ହୋଇଗଲା। I am sorry I got little late। କ୍ଷମା କରନ୍ତୁ ମୋର ଡେରି ହୋଇଗଲା। Please beg my apologies। ମୋତେ କ୍ଷମା ଦିଅନ୍ତୁ। Please beg my apologies। ମୋତେ କ୍ଷମା ଦିଅନ୍ତୁ। It was all by mistake। Please excuse me। ଭୁଲରେ ଏପରି ହୋଇଗଲା, କ୍ଷମା କରନ୍ତୁ। It was all by mistake। Please excuse me। ଭୁଲରେ ଏପରି ହୋଇଗଲା, ମୋତେ କ୍ଷମା କରନ୍ତୁ। I am very sorry। ମୁଁ ବହୁତ ଦୁଃଖିତ। I am very sorry। ମୁଁ ବହୁତ ଦୁଃଖିତ। Sorry to have disturbed you। ଆପଣ କାମରେ ବ୍ୟାଘାତ ଘଟାଇଥିବାରୁ ମୁଁ ଦୁଃଖିତ। Sorry to have disturbed you। ଆପଣଙ୍କ କାମରେ ବ୍ୟାଘାତ ଘଟାଇଥିବାରୁ ମୁଁ ଦୁଃଖିତ। I beg your pardon। କ୍ଷମା କରନ୍ତୁ। I beg your pardon। କ୍ଷମା କରନ୍ତୁ। Allow me to say। ଆପଣ ଅନୁମତି ନେଇ ମୁଁ କହିବାକୁ ଚାହୁଁଛି। Allow me to say। ଆପଣଙ୍କ ଅନୁମତି ନେଇ ମୁଁ କହିବାକୁ ଚାହୁଁଛି। May I have your attention please। ଦୟାପୂର୍ବକ ଧ୍ୟାନ ଦିଅନ୍ତୁ। May I have your attention please। ଦୟାପୂର୍ବକ ଧ୍ୟାନ ଦିଅନ୍ତୁ। It's all yours। ଏହିସବୁ ଆପଣଙ୍କର। It's all yours। ଏହିସବୁ ଆପଣଙ୍କର। Will you permit me to speak। ଆପଣ ମୋତେ କହିବାକୁ ଆଜ୍ଞା ଦେବେ କି? Will you permit me to speak। ଆପଣ ମୋତେ କହିବାକୁ ଆଜ୍ଞା ଦେବେ କି? Let me also help you। ଆପଣଙ୍କ କାର୍ଯ୍ୟରେ ମୋତେ ସାହାଯ୍ୟ କରିବାକୁ ଦିଅନ୍ତୁ। Let me also help you। ଆପଣଙ୍କ କାର୍ଯ୍ୟରେ ମୋତେ ସାହାଯ୍ୟ କରିବାକୁ ଦିଅନ୍ତୁ। Would you please move a bit। ଆପଣ ଟିକେ ଘୁଞ୍ଚି ପାରିବେ କି? Would you please move a bit। ଆପଣ ଟିକେ ଘୁଞ୍ଚି ପାରିବେ କି? Could I ask you to speak slowly। ମୁଁ ଆପଣଙ୍କୁ ଟିକେ ଆସ୍ତେ କଥା କହିବା ପାଇଁ କହିପାରେ କି? Could I ask you to speak slowly। ମୁଁ ଆପଣଙ୍କୁ ଟିକେ ଆସ୍ତେ କଥା କହିବା ପାଇଁ କହିପାରେ କି? Would you mind keeping a low tone please। ଆପଣ ଦୟାକରି ଟିକେ ଆସ୍ତେ କହିପାରିବେ କି? Would you mind keeping a low tone please। ଆପଣ ଦୟାକରି ଟିକେ ଆସ୍ତେ କହିପାରିବେ କି? Would you please let me sit। ଆପଣ ଦୟାକରି ମୋତେ ବସିବାକୁ ଦେବେ କି? Would you please let me sit। ଆପଣ ଦୟାକରି ମୋତେ ବସିବାକୁ ଦେବେ କି?